ମୁହଁରେ କପଡ଼ା ବାନ୍ଧି ନଗଦ ଚୋରାଇଲା ଛୋଟ ଛୁଆ। ବଡ଼ବିଲ ମେନ୍ ରୋଡ ସ୍ଥିତ ସାଇକେଲ ଦୋକାନରେ ଚୋରି। ସିସିଟିଭିରେ କଏଦ ହେଲା ଦୃଶ୍ୟ। ମୁହଁରେ କପଡ଼ା ବାନ୍ଧି ନଗଦ ଚୋରାଇଲା ଛୋଟ ପିଲା। କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ମଧ୍ୟରେ ନାବାଳକ ଚୋରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସେହି କ୍ରମରେ ସୋମବାର ଭୋର ପ୍ରାୟ 3ଟା ସମୟରେ ବଡ଼ବିଲ ମେନ୍ ରୋଡ ସ୍ଥିତ ସାଇକେଲ ଦୋକାନ ଭିତରୁ ଜଣେ ନାବାଳକ ପଶି କିଛି ନଗଦ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଏହି ଦେଖନ୍ତୁ ଚୋରି ବେଳର ଦୃଶ୍ୟ, ଯାହା ଉକ୍ତ ସାଇକେଲ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବଡ଼ବିଲରୁ ଖୟାନୁର ସାଲଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।